କର, ହାଏ ଗୁଡ୍। ସ୍ମାଇଲ୍ ଗୁଡ୍, ସ୍ମାଇଲ୍, ସ୍ମାଇଲ୍ କର, ସ୍ମାଇଲ୍, ସ୍ମାଇଲ୍ କର, ସ୍ମାଇଲ୍ କର। ବହୁତ ସୁଇଟ୍ ଇଏ। ଇଏ ହେଉଛି ସବୁଠୁ ବଦମାସ, ବଦମାସ। ଏଇ ପିଲା ହେଉଛି ସବୁଠୁ ବଦମାସ। ଇଏ ତ ବହୁତ ସୁଇଟ୍, ବହୁତ ବହୁତ ସୁଇଟ୍, ବହୁତ ବଢ଼ିଆ ପିଲା। ୟା ଭଳିଆ 10ଟା ପିଲା ରଖିବା। ଇଏ ହେଉଛି ସବୁଠୁ ବଦମାସ। ଇଏ ହେଉଛି ସବୁଠୁ ବଦମାସ, ବଦମାସ କୁଇନି, ସବୁଠୁ ବଦମାସ। ଗୁଡୁ ସବୁଠୁ ବଢ଼ିଆ ପିଲା। ଗୁଡ୍ ଗାର୍ଲ, ଗୁଡ୍ ବୟ ନା? Good good girl. ବୟ। ଗୁଡ୍ ଗାର୍ଲ କାଇଁ ହବ? ଗୁଡ୍ ଗାର୍ଲ, ତୁ ଗୁଡ୍ ଗାର୍ଲ ପରା। ସେ ଗୁଡ୍ ବୟ ହବ, good boy. Hello friends, welcome to my channel Jyoti Liza vlogs. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ଆମେମାନେ ବି ବହୁତ ଭଲରେ ଅଛୁ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ଚ୍ୟାନେଲଟିକୁ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ କରିନେବେ। ମୁଁ ଯାହା ବି ଭିଡ଼ିଓ ପକାଇବି, ଆପଣମାନଙ୍କ ନୋଟିଫିକେସନ୍ ଯିବ, ଆପଣ ମୋ ଭିଡ଼ିଓ ଦେଖିପାରିବେ। ତ ସେତେବେଳୁ ମୁଁ ଚଟର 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 ହେଉଛି, ଆପଣମାନେ ଭାବୁଥିବେ କେତେ କେତେ ଗପୁଛି। ସେ ବ୍ୟାନର ଦେଖି ତ ଆପଣମାନେ ବୁଝି ଯାଇଥିବେ ଯେ ମୁଁ କେଉଁ ଉପରେ ଭିଡ଼ିଓ କରିଛି। ତ ଭିଡ଼ିଓ ବି ଠିକ୍ ଅଛି। ତ ଭିଡ଼ିଓଟିକୁ ମୁଁ ବି ଚାଲନ୍ତୁ କ୍ଲିଅର୍ କରିଦେଉଛି। ମୁଁ ଭିଡ଼ିଓଟି କରିଥିଲି, ଆପଣମାନେ ବ୍ୟାନର ତ ଦେଖିଥିବେ ଗୁଡୁକୁ। ତ ଗୁଡୁ ଓଡ଼ିଆ ଝିଅ ସ୍ୱପ୍ନା, ତାଙ୍କ ପୁଅ। ତ ସେ ହେଉଛନ୍ତି ମୋର ପୁତୁରା। ଏଇ ମୁଁ ଆଜିର ଭିଡ଼ିଓଟି ମୁଁ ନା ଆଜି ଗୁଡୁ ଯାଉଥିଲେ, ଦାଣ୍ଡରେ ଯାଉଥିଲେ ଆମର, ତ ମୁଁ ତାଙ୍କୁ ଦେଖିଲି ଆଉ ବହୁତ ଭଲ ଲାଗିଲା ମୋତେ। ମୁଁ ସେଥିପାଇଁ ସେ ଆମର ଗୁଡୁଙ୍କୁ ସେ ସାନାପା ଆମର ନେଇକି ଯାଉଥିଲେ, ଗୋଟେ ସାନାପା ନେଇକି ଯାଉଥିଲେ। ତ ମୁଁ କହିଲି, ସେ ସାନାପାଙ୍କୁ କହିଲି, ମୁଁ କହିଲି ଟିକେ ଆଣ ତାଙ୍କୁ, ଟିକେ ମୁଁ ଦେଖିବି ତାଙ୍କୁ। ତ ଆଣିକି ଆସିଥିଲି ମୁଁ, ମାନେ ତାଙ୍କ ତାଙ୍କୁ ଧରିଲି, ମାନେ କହିଲେ ଆପଣମାନେ ବିଶ୍ୱାସ କରିପାରିବେନି, ମାନେ ଏତେ ସୁଇଟ୍ ପିଲା, ଏତେ ଭଲ ପିଲା। ମାନେ ମୁଁ ମାନେ ଭାବୁଛି ବୋଧେ ମାନେ ଦୁନିଆରେ ବୋଧେ ସେ ଏକମାତ୍ର ଗୋଟେ ପିଲା ଯିଏକି ମାନେ ଏତେ ଧୀର ସ୍ଥିର, ଏତେ ଭଲ, ମାନେ ବହୁତ ସୁଇଟ୍। ମୋତେ ତ ବହୁତ ହିଁ ଭଲ ଲାଗିଲେ। ମାନେ ଛୁଆ ହେବ ତ ଏଇଭଳି ପୁରା, ଗୁଡୁଙ୍କ ଭଳି ପୁରା। ଆଉ ମୁଁ ତାଙ୍କୁ ଧରିଲି, ଟିକେ ବସିଲି ତାଙ୍କ ପାଖରେ। ତ ସେ ତ ସେ ବାହାରେ ରୁହନ୍ତି ନା, ସେ ଆମ ଓଡ଼ିଆ ଭାଷା ସେତେ ଜାଣିନାହାନ୍ତି, ତ ସେଥିପାଇଁ ଟିକେ ସେ ଏତେ ସାଇଲେଣ୍ଟ ଟିକେ ଥିଲେ। ତାପରେ ସେ ବ୍ୟସ୍ତ ହେଲେ ଟିକେ, ଖାଇକି ଆସିନଥିଲେ। ତ ଦିଦି ମାନେ ତାଙ୍କ ମା ମାନେ ସ୍ୱପ୍ନା ଦିଦି, ତ ସେ ପଠେଇଲେ, ସେ ଗୋଟେ ସାନ ବୋଉଙ୍କୁ ପଠେଇଲେ, କହିଲେ ପୁଅ ଖାଇନି, ଗାଧେଇନି, ଟିକେ ନେଇ ଆସ। ତାପରେ ସେ ଗଲେ। ଗଲେ ମାନେ ବିଶ୍ୱାସ କହିଲେ ବିଶ୍ୱାସ କରିବେନି, ମାନେ ଏତେ ଧୀର ସ୍ଥିର ପିଲା, ଏତେ ଭଲ ପିଲା। ମାନେ ମାନେ ସେମିତି ଗୋଟେ ଜାଗାରେ ତାଙ୍କୁ ବସେଇଦେବ, ସେ ସେମିତି ବସିଥିବେ। ମାନେ ସେମିତି କେଉଁଥିରେ ବି ଲାଗିବନି ତାଙ୍କର। ମାନେ ବ୍ୟାଡ଼ ହାବିଟ୍ କହିଲା ଭଳି ମାନେ ଜାଣ କିଛି ନାହିଁ ଯେମିତି, ସେଇ ଟାଇପ୍ର। ଆଉ ଗୋଟେ ମୋର ତ ଗୋଟେ ଝିଅ, ଏତେ ବଦମାସ, ଏତେ ବଦମାସ, ମାନେ ପୁରା ସୀମା ବାହାରେ। ଏମିତି କେଉଁ ଜିନିଷ ନାହିଁ ସେ କେଉଁଥିରେ ଲାଗିବନି। ଯେଉଁ ଜିନିଷ ମନା କରିବ, ସେ ସେ ଜିନିଷରେ ହିଁ ଲାଗିବ। ଦେଖନ୍ତୁ, ଇଏ ବର୍ତ୍ତମାନ ପାଇଁ ସାଇଲେଣ୍ଟ। ଯେତିକି ସମୟ ଶୋଇଥିବ, ସେତିକି ସମୟ ତାର ଗୋଡ଼ ହାତ ମାନେ ବନ୍ଦ, ମାନେ ସାଇଲେଣ୍ଟ ଟିକେ। ଏଇଠି ଶୋଇଛି। ସାଇଲେଣ୍ଟ ଶୋଇବା ତକ ସାଇଲେଣ୍ଟ, ତାପରେ ପୁରା ଭାଇଲେଣ୍ଟ। ଆଉ ତାପରେ କହୁଥିଲି କି ହଁ, ଓଡ଼ିଆ ଝିଅ ସ୍ୱପ୍ନା, ସେ ଆମର ମାନେ ଯାହା ହେବେ। ତ ସେ ତ ଆପଣମାନେ ତାଙ୍କ ଭିଡ଼ିଓ ସମସ୍ତେ ଦେଖୁଥିବେ। ତାପରେ ପୂର୍ବ ନେକ୍ସଟ ମିନିମମ୍ 4 ଇୟର୍ ପୂର୍ବରୁ ଆସିଥିଲେ। ଆମେ ସମସ୍ତେ ଯାଇଥିଲୁ ବୁଲିବା ପାଇଁ, ଦେବୀ ଦେଖିବା ପାଇଁ ଯାଇଥିଲୁ ମିଶିକିରି। ତାପରେ ତାପରେ ସେ ପଳେଇ ଆମେରିକା ଗଲେ। ତାପରେ 5 ବର୍ଷ ପରେ ଆସିଛନ୍ତି ଆଜି। ତାପରେ ମୋତେ ତ ବହୁତ ହିଁ ଭଲ ଲାଗେ। କହିଲେ ବି ମାନେ ପ୍ରକୃତ ବିଶ୍ୱାସ ବି କରିବେନି ଆପଣମାନେ, ମୋତେ ସେ ଦିଦି ବହୁତ ହିଁ ଭଲ ଲାଗନ୍ତି, ବହୁତ ହିଁ ମାନେ ମାନେ ତାଙ୍କ ମାନେ ତାଙ୍କ ଚାଲିଚଳନ ମୋତେ ମୋତେ ବହୁତ ହିଁ ଭଲ ଲାଗନ୍ତି। ସେ ବହୁତ ଖୋଲା, ବହୁତ ଓପନ୍, ସେ ଓପନ୍ ମାଇଣ୍ଡେଡ଼ ବହୁତ ସେ। ତାପରେ ସେ ତାଙ୍କର ସେମିତି କିଛି ନାହିଁ, ମାନେ ଯେମିତିକି ଛନ୍ଦ କପଟ ଟାଇପ୍ର ସେମିତି କିଛି ନାହିଁ। ସେ ବହୁତ ସିମ୍ପଲ୍, ମାନେ ତାଙ୍କ ମାନେ ସେମିତି ମୁଁ ଟିକେ ଏକ୍ସପ୍ଲେନ୍ ହିଁ କରିପାରୁନି। ତ ମୋତେ ବହୁତ ଭଲ ଲାଗନ୍ତି ସିମ୍ପଲ୍ ସେ। ମୁଁ ଓଭରାଲି କହିଲା ବେଳକୁ ମୋତେ ତ ବହୁତ ଭଲ ଲାଗନ୍ତି। ତ ସେ ମୋ ଖାଲି ଗୋଟେ ଇଏ ଥିଲା, ଦିଦି ଟିକେ ଆସିନାହାନ୍ତି, ଭାଇ ଆସିଥିଲେ। ଭାଇଙ୍କୁ ବି ଆପଣମାନେ ଭିଡ଼ିଓରେ ଦେଖିଥିବେ। ଭାଇ ଆସିଥିଲେ ଆଉ ପୁଅ ଆସିଥିଲେ। ତାପରେ ଦିଦି ୱେଟ୍ କରିଛି, ଯଦି ଦିଦି ଆସନ୍ତେ ବହୁତ ଭଲ ଲାଗନ୍ତା ମୋତେ। ତ ଚାଲନ୍ତୁ, ମୁଁ ଏଇ ଭିଡ଼ିଓଟି ଏଇଥିପାଇଁ କରିଥିଲି, କାରଣ ଭିଡ଼ିଓଟି କରିଥିଲି ମୋତେ ଗୁଡୁ ବହୁତ ହିଁ ଭଲ ଲାଗିଲେ, ସେଥିପାଇଁ ମୁଁ ତାଙ୍କର କିଛି ଭିଡ଼ିଓ ନେଇଥିଲି ମୋ ସହିତ। ତ ସେଥିପାଇଁ ଚାହିଁଲି କି ମୁଁ ସେୟାର କରିବି ଆପଣମାନଙ୍କ ସହିତ। ମୋତେ ବହୁତ ଭଲ ଲାଗିଲେ, ସେଥିପାଇଁ ତାଙ୍କର ମୋର ଭିଡ଼ିଓ କିଛି ନେଇଥିଲି, ସେଥିପାଇଁ ସେୟାର କରିବି ବୋଲି ଭିଡ଼ିଓ ଟିକେ ନେଇଥିଲି। ତ ସେଥିପାଇଁ ଭିଡ଼ିଓଟି କରିଦେଲି। ହ୍ୟାଲୋ ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ମୁଁ ଗୁଡୁ ସହିତ ଗୁଡୁଆ ଗୁଡୁ ଦାଣ୍ଡରେ ଯାଉଥିଲେ, ମୁଁ ତ କହିଲି କି ଆସ ଟିକେ, ଆଣିଲି ତାଙ୍କ ଘରକୁ। ମାନେ ଏତେ କ୍ୟୁଟ୍, ଏତେ ସୁଇଟ୍, ବହୁତ ହିଁ ଭଲ ଲାଗିଲା ମୋତେ, ବହୁତ ହିଁ ପସନ୍ଦ, ବହୁତ ହିଁ ପସନ୍ଦ ମୋତେ। ଆପଣମାନେ ତ ସବୁବେଳେ ସବୁବେଳେ ହିଁ ଗୁଡୁକୁ ଦେଖୁଥିବେ, ଆଜି ଫାର୍ଷ୍ଟ ଟାଇମ୍ ମୋ ଭିଡ଼ିଓରେ ଦେଖୁଛନ୍ତି। ଗୁଡୁ ହାଏ କର, ହାଏ। ଟିକେ ହାଇ କର, ମାମା କହୁଛି। ହାଏ କର, ହାଏ ଗୁଡୁ, ସ୍ମାଇଲ୍ ଗୁଡୁ, ସ୍ମାଇଲ୍, ସ୍ମାଇଲ୍ କର, ସ୍ମାଇଲ୍, ସ୍ମାଇଲ୍ କର, ସ୍ମାଇଲ୍ କର। ବହୁତ ସୁଇଟ୍। ଇଏ ହେଉଛି ସବୁଠୁ ବଦମାସ, ବଦମାସ ଏଇ ପିଲା ହେଉଛି ସବୁଠୁ ବଦମାସ। ଇଏ ତ ବହୁତ ସୁଇଟ୍, ବହୁତ ବହୁତ ସୁଇଟ୍, ବହୁତ ବଢ଼ିଆ ପିଲା। ୟା ଭଳିଆ 10ଟା ପିଲା ରଖିବା। ଇଏ ହେଉଛି ସବୁଠୁ ବଦମାସ, ଇଏ ହେଉଛି ସବୁଠୁ ବଦମାସ, ବଦମାସ କୁଇନି, ସବୁଠୁ ବଦମାସ। ଗୁଡୁ ସବୁଠୁ ବଢ଼ିଆ ପିଲା, ଗୁଡ୍ ଗାର୍ଲ, ଗୁଡ୍ ବୟ ନା? Good good girl. ବୟ। ଗୁଡ୍ ଗାର୍ଲ କାଇଁ ହବ? ଗୁଡ୍ ଗାର୍ଲ, ତୁ ଗୁଡ୍ ଗାର୍ଲ ପରା। ସେ ଗୁଡ୍ ବୟ ହବ, ଗୁଡ୍ ବୟ। ଗୁଡୁ କା ଖୁଆଇଛନ୍ତି, ଗୁଡୁ କା ଖୁଆଇଛନ୍ତି, ଗୁଡ୍ ଗୁଡ୍ ବୟ ନା? ମାମା ଗୁଡ୍ ମତେ ବୟ। ବାଏ ବାଏ କରୁଛି ବା। ସ୍ମାଇଲ୍, ସ୍ମାଇଲ୍ ଗୁଡୁ, ସ୍ମାଇଲ୍। ମାମା, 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 ମତେ ବାଏ ବାଏ କରୁଛି ବା। ଦିଦି କି ବାଏ ବାଏ କରିଦିଅ, ଦିଦି କି ବାଏ ବାଏ। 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 ପୁଅକୁ ସେଠି ଜୋରେ, ବାଏ ଜୋରେ। କରିଦବୁ, ବାଏ। ହଁ। ବାଏ କରିଦବୁ ପୁଅକୁ, ହେଲା? ପୁଅକୁ ବାଏ। ତ ଚାଲନ୍ତୁ, ମୁଁ ନେକ୍ସଟ ଭିଡ଼ିଓରେ ପୁଣି ଆପଣଙ୍କ ସହିତ ଦେଖା ହେବି।